ମା ମା ଏକ ସୁନ୍ଦର ଶବ୍ଦଟିଏ, ଯେଉଁ ଶବ୍ଦର ଅର୍ଥର ପରିସୀମା ନାହିଁ, ଯେଉଁ ଶବ୍ଦର ପରିକଳ୍ପନାର ସୀମା ନାହିଁ, ଯେଉଁ ଶବ୍ଦ ଅନେକ ଅର୍ଥର ସମାହାର ଓ ଯେଉଁ ଶବ୍ଦରୁ ଆରମ୍ଭ ହୁଏ ଏଇ ଦୁନିଆ। ଝୁଣ୍ଟି ପଡ଼ିଲେ ପାଟିରୁ ବାହାରେ ଯାହାର ନାଁ, କେଉଁଠି ଆରମ୍ଭ କରିବି, କେଉଁଠି ଶେଷ କରିବି ତୋ ତ୍ୟାଗ ଓ ପ୍ରେମର ପୁରା କାହାଣୀ। ଆମ ପାଇଁ କେବେ ତୁ ସ୍ନେହମୟୀ, କେବେ ନାରାୟଣୀ। ଜନ୍ମରୁ ମୃତ୍ୟୁ, ଏନ୍ତୁଡ଼ି ଶାଳରୁ ଜୀବନର ଶେଷ ଠିକଣା ଯାଏ, ମୋ ମୁଣ୍ଡ ଉପରେ ଯଦି ତୋ ପଣତକାନୀ ନଥାନ୍ତା, ମୋ ପରିଚୟ ଏ ସମାଜ ନିଶ୍ଚିନ୍ତ ପଚାରିଥାନ୍ତା। ଦଶ ମାସ ଦଶ ଦିନ ଦୁନିଆର ସବୁଠୁ ସୁରକ୍ଷିତ କବଚ ତଳେ ତୁ ସାହାରା ନ ଦେଇଥିଲେ ହୁଏତ ଏ ଆଖି କେବେ ଖୋଲି ନଥାନ୍ତା, ଏ ମାଂସଗଡ଼ା ଶରୀର ମଣିଷ ହୋଇନଥାନ୍ତା। ତୁ ଗର୍ଭ ଯନ୍ତ୍ରଣା ସହିନଥିଲେ ମୋ ଗୋଡ଼ ମାଟିରେ ଲାଗିନଥାନ୍ତା, ମୋ କୁଆଁ କୁଆଁ କାନ୍ଦ ଆଉ କଅଁଳ ହାତ ଆଜି ଶକ୍ତ ବାହୁରେ ବଦଳି ନଥାନ୍ତା। ଆମ ଦେହ ଖରାପ ହେଲେ ଯିଏ ବହୁତ ବ୍ୟସ୍ତ ହୋଇଥାଏ ସିଏ ହେଉଛି ମା। ଆମ ଦେହରୁ ଟୋପେ ରକ୍ତ ବହିଗଲେ, ଯାହା ଆଖିରୁ ସହସ୍ର ଧାର ଲୁହ ବହିଯାଏ ସିଏ ହେଉଛି ମା। ଯିଏ ନିଜେ ନ ଖାଇ ଆମକୁ ଖାଇବାକୁ ଦିଏ ସିଏ ହେଉଛି ମା। ଯିଏ ନିଜ ଆଖିର ଲୁହକୁ ପୋଛି ଆମକୁ ହସାଏ ସିଏ ହେଉଛି ମା। ପିଲାବେଳେ ଅନ୍ଧାରରେ ଡର ଲାଗିଲେ ଆମେ ମାଆର ପଣତ ଧରିଥାଉ, ଆମକୁ ଯଦି କିଏ ବାଡ଼ାଇବାକୁ ବାହାରେ ଆମେ ମାଆର ପଣତ ତଳେ ଯାଇ ଲୁଚୁ। ସେତେବେଳେ ଏମିତି ଲାଗେ କି ମାଆର ପଣତ ଆମ ସୁରକ୍ଷା କବଚ, ତା ପଣତ ତଳେ ଥିଲେ ଆମର କେହି କିଛି ବି କରିପାରିବେନି। ମୋ ରାଗ ରୁଷା, ମୋ ଅଳି ଅଦଳି ଏସବୁକୁ ଯଦି ତୋ କଳରେ କେବେ ଜାଗା ଦେଇନଥାନ୍ତୁ, ବୋଧହୁଏ ଆଜି ନିଶ୍ୱାସ ଚାଲିନଥାନ୍ତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।